ବାଲେଶ୍ୱର ସଦର ବ୍ଲକ ବିଜୁ ମହିଳା ଜନତା ଦଳ ସଭାପତି ଜ୍ୟୋତିରାଣୀ ମାଝୀଙ୍କ 38ତମ ଜନ୍ମଦିନ ଅବସରରେ ନିଜ ଜନ୍ମଦିନକୁ ନିଆରା ଭାବେ ପାଳନ କରିଛନ୍ତି। ଏହି ଅବସରରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବାଲେଶ୍ୱର ପୌର ପରିଷଦର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ତଥା ରାଜ୍ୟ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, କବିତା ମୁର୍ମୁ, ମିରାଜ ବାନୋ, ଶେଖ ଆୟୁବ, ଜୋନାଲ ଯୁବ ସାଧାରଣ ସମ୍ପାଦକ ତଥା ମିଡ଼ିଆ ସଂଯୋଜକ ଧୀରେନ ନାୟକ, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଆନସାର, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସାକିର ଖାନ, ଇତିକୃଷ୍ଣ ସ୍ୱାଇଁ, ସୁନିଆ ମୁର୍ମୁ, ଜିଲ୍ଲା ମହିଳା ସମ୍ପାଦିକା ମୋନାଲିସା ପାଣିଗ୍ରାହୀ, ରାଜଲକ୍ଷ୍ମୀ ଚାଟାର୍ଜୀ, ସ୍ୱାଗତିକା ବାରିକ, ରଞ୍ଜିତା ପଣ୍ଡା, ତିଳୋତ୍ତମା ଦାସ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆରି, ଛାତ୍ରନେତା ବିଭୁଦତ୍ତ ପରିଡ଼ା, ସଦର ବ୍ଲକ ବିଜେଡି ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ସୁଶାନ୍ତ ଶତପଥୀ, ଜଗନ୍ନାଥ ମହାରଣା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଦର ବ୍ଲକ ବିଜୁ ମହିଳା ଜନତା ଦଳର ସଭାପତି ଜ୍ୟୋତିରାଣୀ ମାଝୀ ପରିଚାଳନା କରିଥିଲେ। ଏହି ଶିବିରରେ ମୋଟ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆଜି ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା। ଆଜି ଯେଉଁ ଏ ରକ୍ତଦାନ ଶିବିର ଯେଉଁ ଆୟୋଜନ କରାହେଇଛି, ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ବ୍ଲଡ଼ଟି ସମସ୍ତଙ୍କ ପାଇଁ ଦରକାର। ଆଜି ଯେଉଁ ଆମର ଜ୍ୟୋତି, ଯେଉଁ ସାରେଗାଁ ପଞ୍ଚାୟତର ଯିଏ ଆମର ସେ ସାନ ଭଉଣୀ, ତାର ଆଜି ଜନ୍ମଦିନ ଉତ୍ସବରେ ସେ ଗୋଟେ ବହୁତ ବଡ଼ ଆଜି ଭଲ ପ୍ରୋଗ୍ରାମଟେ କରିଛି, ଯାହାକି ଏମିତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରତ୍ୟେକ ଆମ ନିର୍ବାଚନ ମଣ୍ଡଳ ସମସ୍ତେ ଯାହାର ଜନ୍ମଦିନ ହେଉ କିମ୍ବା ଗୋଟେ ଭଲ ଦିନ ହେଉ, କାହିଁକି ବାପାଙ୍କର କୌଣସି ତାଙ୍କର ଯେଉଁ ତିଥିରେ ପଡ଼ୁ, ସେଇ ଅନୁସାରେ ଗୋଟେ ଏମିତି ପ୍ରୋଗ୍ରାମ କଲେ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ ଯୋଗ୍ୟ କରିବି। ବହୁତ ସୁନ୍ଦର ଆଜି ଏଇ ଦେଖୁଛନ୍ତି ବିଶାଳ ରକ୍ତଦାନ ଶିବିର। ଏଇ ରକ୍ତଦାନ ଶିବିର ହେଉଛି ଆମର ଯେଉଁ ସଦର ବ୍ଲକର ଯେଉଁ ମହିଳା ୱିଙ୍ଗସର ସଭାପତି ଅଛନ୍ତି, ସେ ହେଉଛନ୍ତି ଆମର ଜ୍ୟୋତିରାଣୀ ମାଝୀ, ତାଙ୍କର ଆଜି ଜନ୍ମଦିନ। ସେଇ ଉପଲକ୍ଷେ ସେ ନିଜେ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏଥିରେ ଆମର ଟାଉନର ବିଜୁ ଜନତା ଦଳର ମହିଳା ସଭାପତି ମୀନା ମହାନ୍ତି ଓ ଅନ୍ୟାନ୍ୟ ବିଜୁ ଜନତା ଦଳ ନେତୃବୃନ୍ଦ ମାନେ ଉପସ୍ଥିତ ଅଛନ୍ତି। ଏହି ରକ୍ତଦାନ ଶିବିରକୁ ଆଜି ରେମୁଣାର MLA ସୁଧାଂଶୁ ପରିଡ଼ା ମହୋଦୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ। ଏଥିରେ ସମସ୍ତେ ଉତ୍ସାହିତ ଅଛନ୍ତି ରକ୍ତଦାନ କରିବା ପାଇଁ। ରକ୍ତଦାନ ହେଉଛି ମହତ ଦାନ, ରକ୍ତ ପ୍ରତିବଦଳରେ ରକ୍ତ ମିଳେ ନାହିଁ, ରକ୍ତ ଦେଇ ଗୋଟେ ଅନ୍ୟ ଜଣଙ୍କୁ ଜୀବନ ବଞ୍ଚିବା ଏହା ହେଉଛି ସବୁଠାରୁ ବଡ଼ ଶ୍ରେଷ୍ଠ କାମ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ରକ୍ତଦାନ କରିବା, ଅନ୍ୟମାନଙ୍କୁ ଉତ୍ସାହିତ କରିବା ଯେ ରକ୍ତ ଦେବା ମହତ କାମ, ରକ୍ତ ଦେଇ ଅନ୍ୟ ଜଣଙ୍କ ଜୀବନକୁ ବଞ୍ଚାଇ ଇଏ ହେଉଛି ସବୁଠାରୁ ବଡ଼ କାମ। ମୋର ବିଜୁ ଜନତା ଦଳର ସଦର ବ୍ଲକର ମହିଳାର ସଭାପତି ଜ୍ୟୋତିରାଣୀର ଜନ୍ମଦିନ। ସେ ଜନ୍ମଦିନ ଉପଲକ୍ଷେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ରକ୍ତଦାନ ଶିବିର ସମସ୍ତଙ୍କୁ କରିବା ପାଇଁ କହୁଛନ୍ତି, ଯାହା ହେଉ ସେ ଆମ ସଭାପତି, ଆମ ସବୁ ଜିଲ୍ଲାର ରେମୁଣା ଏବଂ ସଦରର ସବୁ ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦଙ୍କୁ ଡାକି ଆମର ରେମୁଣା MLA, ଆମର ବ୍ଲକ ଚେୟାରମ୍ୟାନ, ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ, ଆମର ଟାଉନ ମହିଳା ସଭାପତି ଏବଂ କାଉନସିଲର, ଆମ ନେତୃତ୍ୱ, ଯୁବ, ଛାତ୍ର ସମସ୍ତଙ୍କୁ ନିମନ୍ତ୍ରିତ କରି ସେ ଆଜି ଗୋଟେ ରକ୍ତଦାନ ଶିବିର କରିଛନ୍ତି ତାଙ୍କ ଜନ୍ମଦିନ ଉପଲକ୍ଷେ। ସେହିଭଳି ତାଙ୍କୁ ଆନ୍ତରିକତା ସହ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ରକ୍ତଦାନ ମହତ ଦାନ, ତେଣୁ ରକ୍ତ ବିନା କୌଣସି ମଣିଷର ଜୀବନ ନଯାଉ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନଟାକୁ ସେ ରକ୍ଷା କରିଛନ୍ତି। ଆମମାନେ ବି ସମସ୍ତେ ଆସି ତାକୁ ସହଯୋଗ କରୁଛୁ, ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାହା ହଉ, ଆଜି ଖୁବ୍ ସୁନ୍ଦର ଦିନଟେ, କାହିଁକିନା ଆଜି ଆମର ଯେଉଁ ବ୍ଲକ ମହିଳା ସଭାପତି ଅଛନ୍ତି ଜ୍ୟୋତିରାଣୀ ମାଝୀ, ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଯେଉଁ ଏଇ ରକ୍ତଦାନ ଶିବିର, ଇଏ ଗୋଟେ ମହତ କାମ। ସିଏ ଯାହାକି ଏଭଳିଆ ଚିନ୍ତାଧାରା ଆଣିଛନ୍ତି, ତାଙ୍କ ପାଇଁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଏବଂ ଯିଏ ରକ୍ତଦାନ ମହତ ଦାନ, ସିଏ ଆଜି ପ୍ରମାଣିତ କରିଦେଇଛନ୍ତି ଯେ ଆସନ୍ତୁ ସମସ୍ତେ ଆମେ ଭାଇଚାରା ସୂତ୍ରରେ ବନ୍ଧା ହେଇ ଏଇ ରକ୍ତଦାନ ଶିବିରକୁ ସମସ୍ତେ ଭଲ ଭାବରେ, କିଭଳିଆ ଭାବରେ ଯେ ରକ୍ତ ଗୋଟିଏ ଲୋକର ରକ୍ତର ଚାରୋଟି ଜୀବନ ବଞ୍ଚିପାରୁଛି ତାହା ଆଜି ସାବ୍ୟସ୍ତ କରିଛନ୍ତି। ଏବଂ ତାଙ୍କର ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଦୀର୍ଘାୟୁ କାମନା କରୁଛି। ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଦେବି ଏଭଳି ଏକ ମହତ କାର୍ଯ୍ୟକୁ ହାତକୁ ନେଇ ଜ୍ୟୋତିରାଣୀ ମାଝୀ ମହୋଦୟା, ଯିଏକି ସଦର ବ୍ଲକର ସଭାପତି ଅଛନ୍ତି ମହିଳା ମୋର୍ଚ୍ଚାରେ, ଯୁବ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଏକ ମହତ ଉଦ୍ଦେଶ୍ୟ ନେଇ ତାଙ୍କର ଯେଉଁ ଜନ୍ମଦିନରେ ଆଜି ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ତାଙ୍କର ଜୀବନ ସୁଖମୟ ହେବା ସହିତ ଦୀର୍ଘାୟୁ ହୁଅନ୍ତୁ।
ଆଉ ଏଭଳି ଏକ ମହତ କାମ ଯେ କି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଆମ ପଞ୍ଚାୟତ ତରଫରୁ ଏବଂ ସଦର ବ୍ଲକ ତରଫରୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସର୍ବପ୍ରଥମେ ମର୍ଯ୍ୟାଦା ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ସମସ୍ତଙ୍କର ସହଯୋଗ ମୋ ଉପରେ ଅଛି, ସେଥିପାଇଁ ମୁଁ ଆଜି ଏ ରକ୍ତଦାନ ଶିବିରଟି କରିପାରିଛି। ରକ୍ତଦାନ ଏକ ମହତ୍ଦାନ ସମସ୍ତେ ଜାଣିଛନ୍ତି, ସେଥିପାଇଁ ବହୁତ ମାନେ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ମୁଁ ନିଜେ ବି ଅନୁଭବ କରିଛି। ଯେଉଁ ମାନେ କେହି ବି ସେଭଳିଆ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏ ଚିନ୍ତା କରିକି ମୁଁ ଆଜି ରକ୍ତଦାନ ଶିବିରଟି ଅନୁଷ୍ଠିତ। ଭାରି ଆସୁଛି।